ସେତେବେଳେ ନିଶା ମଣିଷକୁ ଜଳାଏ ତ ଆଉ କେତେବେଳେ ନିଶା ମଣିଷକୁ ଜାଳିଦିଏ। ଏଭଳି ଏକ ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କାକଟପୁର ଅଞ୍ଚଳରେ। ଚମ ଧୁରୁ ଧୁରୁ ହେବା ସହ ହାତ ଥରିବାରେ ଲାଗିଛି, କିନ୍ତୁ ମନରେ ଅଦମ୍ୟ ଇଚ୍ଛାଶକ୍ତି ଓ କାର୍ଯ୍ୟ ପ୍ରତି ଶ୍ରଦ୍ଧା ଓ ଭଲ ପାଇବା ତାଙ୍କୁ ଅନେକ ଜାଗାକୁ ଟାଣିନିଏ। ଜଣେ ରତ୍ନାକର ସାହୁ ଓ ବିକ୍ରମ ରାଓ ଉଭୟଙ୍କ ବନ୍ଧୁତ୍ୱ ସମଗ୍ର ଅଞ୍ଚଳରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ଜଣଙ୍କ ବୟସ 112 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କ ବୟସ ପାଖାପାଖି 100 ବର୍ଷ। ଉଭୟଙ୍କ କାର୍ଯ୍ୟ ଓ କାର୍ଯ୍ୟ ପ୍ରତି ଥିବା ଭଲ ପାଇବାକୁ ଦେଖିଲେ ବୟସ ଏକ ସଂଖ୍ୟା ବୋଲି ସଠିକ ଭାବେ ନିରୂପଣ କରାଯାଇପାରେ। ପରେ ଗାଁ ଖଡ଼ା ଘରେ ଚାଲେ ଉଭୟଙ୍କ ମୃଦଙ୍ଗ ଓ ହାରମୋନିୟମର ମହଲ। ହରିନାମ ଓ ଭକ୍ତି ସଙ୍ଗୀତରେ କମ୍ପି ଉଠେ ପୁରା ପରିବେଶ। ଖାଲି ସେତିକି ନୁହେଁ, ଏବେ ବି ନଦିଆ ସଂକୀର୍ତ୍ତନ ପାଇଁ ସେମାନେ ପାଖଆଖ ଗ୍ରାମକୁ ଯାଆନ୍ତି। ପାଖୁଆ ପାଟିରେ ଭକ୍ତି ସଙ୍ଗୀତର ଭଜନ ଅନେକ ଲୋକଙ୍କ ମନ ଭୁଲୁଛି। ହାରମୋନିୟମ ଚଳାଇ ଖୋଳ ବୋଧେ ଆଉ ଚାଷବାସ ବି କରେ। ଇଏ ହେଲା ବି 20-25 ବର୍ଷ, ମୋତେ 112 ଚାଲିଛି ଆଉ। କୀର୍ତ୍ତନ ଉପରେ ଭଲ ଲାଗୁନି ହରିନାମ। ଉଭୟଙ୍କର ପରିବାର ରହିଥିଲେ ବି ପରିବାର ତରଫରୁ ମିଳିଛି ସମ୍ପୂର୍ଣ୍ଣ ସ୍ୱାଧୀନତା। ରତ୍ନାକର ଓ ବିକ୍ରମ ଏହି କଳା ଦ୍ୱାରା ଅନେକ ନୂଆ ପ୍ରତିଭାଙ୍କୁ ସୃଷ୍ଟି କରିଛନ୍ତି। ଅନେକ ଛାତ୍ର ବହୁତ ବଡ଼ ବଡ଼ ଅନୁଷ୍ଠାନରେ କଳା ପରିବେଷଣ କରିଥିବା ବେଳେ ଗୁରୁଙ୍କ ବାଣୀକୁ ମନେ ପକାଇଛନ୍ତି। ଏଥିସହ ଏମାନଙ୍କ ଆଗ୍ରହ ଦେଖି ବିଭିନ୍ନ ସ୍ଥାନକୁ ସଙ୍ଗୀତ ପରିବେଷଣ ପାଇଁ ଅନେକ ସ୍ଥାନକୁ ନେଇଯାଆନ୍ତି ସ୍ଥାନୀୟ ଲୋକେ। ପରିଣତ ବୟସରେ ପହଞ୍ଚିଲା ପରେ ମଧ୍ୟ ସରକାରଙ୍କ ସହାୟତା ମଧ୍ୟ ସାତ ସମାନ। କଳାକାର ଭତ୍ତାଟିଏ ପାଇଁ ବାରମ୍ବାର କହିବା ପରେ ମଧ୍ୟ ନା ମିଳିଛି ଭତ୍ତା, ନା ମିଳିଛି ପ୍ରତିଶ୍ରୁତି। ଟାଣୁ ତ ଲାଗୁଛି ଆଜ୍ଞା, ଅନୁଭୂତି ସକାଶେ ସେଇ ତ ବସି ପଡ଼ି ତାକୁ ସେଥିରେ ଚଲେଇଛି ଗାଡି ଆଉ। ମୁଁ ତ ପଛେଇବିନି କୌଣସି କାମରେ ଆଉ। ସରକାରଙ୍କ ପାଖରେ କ'ଣ, ସରକାରଙ୍କ ପାଖରେ ମୁଁ ଋଣୀ ହେଇଗଲି ରହିଗଲି, ସରକାର ମୋ କଥାକୁ ଟିକେ ନେଲେନି କି ମୋ କଥା କାନକୁ ଦେଇନାହାନ୍ତି କି ମୋ କାଗଜ ପାଖକୁ ଯାଇପାରିଲା ନାହିଁ। ଆଉ କାହାକୁ କହିବୁ ଆଜ୍ଞା, ସରକାର ଲୋକଙ୍କୁ ତ କହୁଛି ଆଉ କହିବି କାହାକୁ। ମୋତେ ଦେଖୁଛନ୍ତି ଚାହୁଁଛି ଗୋଟେ ଲୋକ ଏତେ ବର୍ଷ ହେଲା ଲାଗି ୟା ଭିତରେ ଏମିତି ହେଇଛି ହେତ ୟା ପାଇଁ ଗୋଟେ କ'ଣ ପ୍ରତିବନ୍ଧକ ଗୋଟେ ଜିନିଷ ଅଛି କରିଦେବା କେହି ନାହିଁ, ସେଠୁ କହିଲି ନିରାଶ। ଯଦି କିଛି ସରକାର ସହାୟତା ହୁଅନ୍ତା, କିନ୍ତୁ କଳା ବୋଲି ଯେଉଁ ଜିନିଷଟା ଅଛି ଲୋକଙ୍କର, ଏଇ ଜିନିଷ ଏମିତି ଲୋକଙ୍କୁ ଦେଖିଲେ ଏଇ ସାର୍ ମାନେ ଯେଉଁ ବୟସ ଆଜି 112 ବର୍ଷ ଆଉ ଜଣେ 93 ବର୍ଷ ତାଙ୍କ ଭିତରେ ଯେଉଁ ଫୁଲଟା ମରିଯାଉଛି, ଅଲଗା କଳାକାରମାନଙ୍କର ବି ମନ ଭିତରେ ଟିକେ କମଜୋରି ଆସୁଛି। କାରଣ ସେମାନେ ଯଦି ଟିକେ ସରକାରଙ୍କ ସହାୟତାରେ କିଛି ଅନୁଦାନ ମିଳନ୍ତା ତାହେଲେ ଆମକୁ ମଧ୍ୟ ଭଲ ଲାଗନ୍ତା, କାରଣ ଆମେ ଜାଣିଛୁ ସେମାନେ ହିଁ ପାଇବାର ଉପଯୁକ୍ତ। ରାମନାମୀ କି ରସ ଅଛି ପାନକଣା ଲୋକ ଜାଣିଛି, ପ୍ରକୃତରେ ରାମନାମରେ କ'ଣ ଅଛି କେବଳ ଏଇ ଦୁଇ ଜଣ ହିଁ ଜାଣିଥିବେ। ଆଣ୍ଠୁ ଭିତରେ ମୁଣ୍ଡ ପଶିଗଲା ପରେ ମଧ୍ୟ ଛାଡ଼ୁନାହାନ୍ତି ହାରମୋନିୟମ। କାକଟପୁରରୁ ଆଦିତ୍ୟ ପ୍ରସାଦ ରାଉତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।